ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଠକେଇ, କୋଟିଏ ଦେଲେ ମିଳିବ 1.5 କୋଟି ଟଙ୍କା, କିନ୍ତୁ 1.5 କୋଟି ମିଳିବା ପୂର୍ବରୁ ହୋଟେଲରେ ପହଞ୍ଚିଲା ପୋଲିସ। ଆପଣ ଦେଖୁଥିବା ଏ ଲକ୍ଷ ଲକ୍ଷ ଟଙ୍କା ହେଉଛି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଜବତ କରାଯାଇଛି। କରଞ୍ଜିଆର ଜଣେ ବଡ଼ ବ୍ୟବସାୟୀଙ୍କୁ କୋଟିଏ ଟଙ୍କା ଦେଲେ 1.5 ଲକ୍ଷ ଟଙ୍କା ଲିଗାଲ ଡକ୍ୟୁମେଣ୍ଟ ସହିତ ଆକାଉଣ୍ଟରେ ଏ ଟଙ୍କା ପହଞ୍ଚିଯିବ ବୋଲି ତାଙ୍କୁ କୁହାଗଲା, ଏବଂ ତାପରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତି ରହି ପୋଲିସକୁ ଖବର ଦେଲେ, ଏବଂ ଏ କୋଟିଏ ଟଙ୍କା ଭିତରୁ ପୁଣି ଥରେ 25 ଲକ୍ଷ ଟଙ୍କା ଗାଏବ କରିଦେଇ ସେମାନେ ଫେରାର ହେଲେ, ଏବଂ ପୋଲିସକୁ କୌଣସି ପ୍ରକାରର ଗୋଟିଏ ବାହାନା ଦେଖାଇ ଏ ଟଙ୍କାକୁ ରେଡ୍ ମାରିବା ପାଇଁ କହିଲେ। ଏବଂ ଏହା ଭିତରେ ଏବଂ ଏମିତି ଗୋଟିଏ ଘଟଣା ଘଟିଲା ଯେଉଁଠି ପୋଲିସ ମଧ୍ୟ ଜାଣିବାକୁ ପାଇଲା ଯେ ଏ ଟଙ୍କା ପଛରେ ଆହୁରି ବି ଅନ୍ୟ ଲୋକମାନଙ୍କର ହାତ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ପାଖାପାଖି 950,000 ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଏହା ଭିତରେ ଯେଉଁ 25 ଲକ୍ଷ ଟଙ୍କା ନେଇଥିବା ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଆଉ ଯେଉଁ 6 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ କବ୍ଜାକୁ ଆସିଛନ୍ତି, ଏବଂ ଏହା ପଛରେ ରାଜ୍ୟ ବାହାରର କିଛି ନେଟୱାର୍କ ଥିବା କଥା ମଧ୍ୟ କାମ କରୁଛି ବୋଲି ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି। ଏବଂ ଆପଣ ଦେଖୁଥିବେ ଏ ହେଉଛି କୋଟି କୋଟି ଟଙ୍କା, ଯେଉଁଠି ବର୍ତ୍ତମାନ ସମୟରେ ଏ ରାଜଧାନୀରେ ଏମିତି ଅନେକ କାରବାର ହେଉଛି ଯେଉଁଠି ପୋଲିସ କୌଣସି ପ୍ରକାର ଟେର୍ ବି ପାଉନି, ଏବଂ ପୋଲିସ ମଧ୍ୟ ଏ କଥା ଜାଣି ବି ପାରୁନି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏ ରାକେଟ୍ ପଛରେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତି ଥିଲେ, ଏବଂ 3 ଜଣ ପୋଲିସ କର୍ମଚାରୀ, 2 ଜଣ ହେଉଛନ୍ତି ଭୁବନେଶ୍ୱର ୟୁପିଡ଼ିର ଏବଂ ଆଉ ଜଣେ ହେଉଛି କଟକ, ଅର୍ଥାତ୍ କଟକ ୟୁପିଡ଼ିର। ଏ 3 ପୋଲିସ କର୍ମଚାରୀଙ୍କ ସହିତ ଏଥିରେ ରାକେଟ୍ରେ ସମ୍ପୃକ୍ତି ଥିବା 6 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସେ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଏବଂ ଏ ଯେଉଁ ରାକେଟ୍ ପଛରେ କୁହାଯାଉଛି ଯେ ଯଦି ଆପଣ ଟଙ୍କା ଦେଉଛନ୍ତି, ଅର୍ଥାତ୍ ଆପଣ ଲକ୍ଷେ ଦେଉଛନ୍ତି ଯଦି 1.5 ଲକ୍ଷ ପାଇବେ, କୋଟିଏ ଯଦି ଦେଉଛନ୍ତି 1.5 କୋଟି ପାଇବେ, ଏବଂ ଆପଣଙ୍କୁ ଡବଲ, ଅର୍ଥାତ୍ ଡବଲରୁ ଅଧା ଟଙ୍କା ପାଇବା ଲୋଭ ଦେଖାଇ ଠକି ନେଉଛନ୍ତି, ଏବଂ ଏ ଠକି ନେବା ବେଳେ ହିଁ କମିଶନରେଟ୍ ପୋଲିସ ଏହାକୁ ଜବତ କରିଛି। ତେବେ ଏହା ଭିତରେ 6 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, 6 ଜଣଙ୍କ ଭିତରେ 3 ଜଣ ପୋଲିସ କର୍ମଚାରୀ ଏବଂ ଆଉ 6 ଜଣ ମଧ୍ୟ ଯଦି କହିବା ସମୁଦାୟ, ଏହା ଭିତରେ 9 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏତେ ଟଙ୍କାର ରାକେଟ୍ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ବାହାର ରାଜ୍ୟର ଲିଙ୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଗାମୀ ସମୟରେ କେବଳ ଅପେକ୍ଷା ସେହି ଜିନିଷକୁ ରହିବ ଯେତେବେଳେ ଇଏ ପୁରା ରାକେଟ୍ର ଖୁଲାସା କମିଶନରେଟ୍ ପୋଲିସ କରିବ, ଏବଂ ଏହା ପଛରେ ଆଉ କିଏ କିଏ ଅଛନ୍ତି ଏ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।